ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯାଜପୁର ଜିଲ୍ଲାର ବୈତରଣୀ ନଦୀ ଆଉ ଏହାର କୂଳରେ ଦେଖନ୍ତୁ, ଇଏ ହେଉଛି ଦଶାଶ୍ୱମେଧ ଘାଟ, ଯେଉଁଠି ପୂର୍ଣ୍ଣତୟା ବୈତରଣୀ ନଈ ବହିଯାଇଛି। ଆଉ ଏଇଠି ଆପଣ ବହୁତ କିଛି ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଅଛି, ତା ପାଖକୁ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ତା ପାଖକୁ ଯମ ମା ସାତ ଭଉଣୀ ମନ୍ଦିର ଅଛି। ଆଉ ଏଇଠି ବହୁ ଦୂର ଦୂରାନ୍ତରରୁ ଅସ୍ଥି ବିସର୍ଜନ କରିବା ପାଇଁ ଲୋକମାନେ ଆସିଥାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଇଏ। ଆପଣମାନେ ଯଦି ଯାଜପୁର ଆସିବେ ତ ଏଇ ଜାଗାକୁ ନିଶ୍ଚୟ ବୁଲିବାକୁ ଆସିବେ। ତାପରେ ଦେଖନ୍ତୁ, ଏଇଠି ପିଣ୍ଡଦାନ କରାଯାଉଛି। ଆଉ ଏପଟରେ ଦେଖନ୍ତୁ, ନଦୀର ଉପରେ ଏକ ବ୍ୟାରେଜ ନିର୍ମାଣ କରାଯାଉଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏକା ସାଙ୍ଗରେ ସବୁ ଦେବାଦେବୀଙ୍କର ଆପଣ ଦର୍ଶନ କରିପାରିବେ। ତେଣୁ ଏ ଜାଗାକୁ ନିଶ୍ଚୟ ବୁଲିବାକୁ ଆସିବେ। ଆହୁରି ବହୁତ କିଛି ଏଠି ବୁଲିବାର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ନଦୀର ଆର ପାର୍ଶ୍ୱରେ ଦେଖନ୍ତୁ, ଏଇଠି ମହାଶ୍ମଶାନ ଅଛି, ଶବଦାହ କରାଯାଏ। ଇଏ ହେଉଛି ମହାଶ୍ମଶାନ, ବାରୁଣୀ ମହାଶ୍ମଶାନ। ଏଇଠି ଶବଦାହ କରାଯାଏ, ସେଇ ଦଶାଶ୍ୱମେଧ ଘାଟର ବିପରୀତ ଦିଗରେ। ଦେଖନ୍ତୁ, ବାରୁଣୀ ପଡ଼ିଆର ଉପର ପାର୍ଶ୍ୱକୁ ଦେଖନ୍ତୁ, ଯେଉଁ ମୂର୍ତ୍ତି ଦେଖାଯାଉଛି, ଇଏ ହେଉଛି ଶିବଙ୍କ ମୂର୍ତ୍ତି। ବର୍ତ୍ତମାନ ନିର୍ମାଣ ଚାଲିଛି। ଓଡ଼ିଶାର ସର୍ବବୃହତ୍ ଶିବ ମୂର୍ତ୍ତି, 120 ଫୁଟ ଉଚ୍ଚତା ବିଶିଷ୍ଟ। ମୋଟାମୋଟି ଭାବରେ କହିବାକୁ ଗଲେ ଯାଜପୁର ଜିଲ୍ଲାର ଇଏ ବହୁତ ପର୍ଯ୍ୟଟନର ବହୁତ ବଢ଼ିଆ ଦୃଶ୍ୟ। ତ ଆପଣମାନେ ଯାଜପୁର ଜିଲ୍ଲା ଆସିଲେ ଏଇ ଜାଗାକୁ କେବେ ବି ଭୁଲିବେ ନାହିଁ। ଯାଜପୁର ଟାଉନର ଦଶାଶ୍ୱମେଧ ଘାଟ ବହୁତ ସୁନ୍ଦର ଜାଗା। ଆପଣ ନିଶ୍ଚୟ ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ। ଏହାପରେ ଅଲଗା କୁସୁମା, ଆହୁରି ବହୁତ ଜାଗା ବୁଲିବାକୁ ଅଛି, ମା ବିରଜା। ତେଣୁକରି ଆପଣ ଯଦି ଯାଜପୁର ଆସିବେ, ଏସବୁ ଜାଗା ନିଶ୍ଚୟ ବୁଲନ୍ତୁ ଓ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟକୁ ଭରପୁର ଉପଭୋଗ କରନ୍ତୁ। ଛୋଟିଆ ଭିଡ଼ିଓଟେ ମୋର ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବେ ତ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବିରଜା।